ଇଲୋ ଫର୍ ଲଣ୍ଡନ ମୁଭିଟି ବର୍ଷାରେ ଗୀତ ସୁଟ୍ ହେଉଛି, ଯାଇକି ନିହାତି ଦେଖନ୍ତୁ। ଅନୁଭବ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେଠି ଛାଡ଼ିଛନ୍ତି। ବର୍ଷାରେ କେମିତି ସୁଟିଂ କରିଛନ୍ତି ସେଇ ବିଷୟରେ ଯାଇକି ଦେଖନ୍ତୁ। ମୋର ସର୍ଦି ହେଇଯାଇଛି, ସେଥିପାଇଁ ଏ ଭଏସ୍ଟା ସେମିତି ଶୁଭା ଯାଉଛି। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁଟିଂ ଚାଲିଛି ତା ସାଙ୍ଗରେ ଗୀତ ଚାଲିଛି। ସିନ୍ ସରିଲାଣି, ବର୍ତ୍ତମାନ ଗୀତ ଚାଲିଛି। ଗୀତ ମାଷ୍ଟର ଠିଆ ହେଇଛନ୍ତି, ଆଉ ସାର୍ ବି ଠିଆ ହେଇଛନ୍ତି। କେମିତି ଲାଗୁଛି? କେମିତି ଲାଗୁଛି? ନାମ ନଉଛୁ। ବର୍ଷା ବହୁତ ହଇରାଣ କଲାଣି। ଯୁଆଡେ ଗଲେ ଆରେ ଟିକେ ଦୟା କର, ପ୍ଲିଜ। କାମ କରିବୁ ବି ନାହିଁ, ଏଠି ବାହାରେ ଆସିବୁ। ଲଣ୍ଡନରେ ବି ଅବଶ୍ୟ ଲଣ୍ଡନରେ ସବୁବେଳେ ବର୍ଷା ହୁଏ। ସବୁବେଳେ କଣ ଏଇଟା ତାଙ୍କ ଜାଗା, ତାଙ୍କର ଜାଗା କଣ ନାଇଁ ମୋ କାମ ବେଳେ ଅଧିକ ହଉଛି। କାମଟା ହଇରାଣ ହେଲେ ମାନେ ହଇରାଣ ପଡେ, ସେଟା କାହାକୁ କରିବ? କାମ ବେଳେ ଭାଇ କେହି ହଇରାଣ କରନ୍ତି ନା। ନା ଆଉ ଗୋଟେ ଜିନିଷ ବି ହଉଛି, କଣ ସେଟା ହଉଛି ଥଣ୍ଡା ବି ହଉଛି ଜୋରରେ, ସେଇଟା ମଜା ଲାଗୁଛି। କିନ୍ତୁ ଏଇଟା କଣ ଅଲଗା? ଏଇଟା କଣ ହଉଛି? ଟୋଟାଲ ଆଭଏଡ କରୁଛି। କଣ ହଉଛି? ମୁଁ ଏଠି ଓଦା, ମୁଁ ଟୋଟାଲ ଲୁଚିଯିବି ଭିତରେ। ପିଲାଙ୍କର ଗୋଟେ ରାଇମ୍ ନଥିଲା, ରେନ୍ ରେନ୍ ଗୋ ଆୱେ। Tapas wants to play. Correct rhyme, bhai. Correct. Go away. Spare us.